ଜଗନ୍ନାଥ ସୀତାରାମ ଦେଖି ନିଅନ୍ତୁ କିଭଳିଆ ଲେମ୍ବୁ ହେଇଛି ଆମ ଗଛରେ। ଆମ ନିଜ ଗଛରେ ଦେଖି ନିଅନ୍ତୁ କିଭଳିଆ ଲେମ୍ବୁ ହେଇଛି। ଦେଖିଲା ମାନେ ନିଜେ ହିଁ ଜାଣିପାରିବେ କିଭଳିଆ ହେଇଛି, ମାନେ ପୁରା ଗଛଟା ପୁରା ଲେମ୍ବୁ ହିଁ ଲେମ୍ବୁ। ନିଜେ ଦେଖି ନିଅନ୍ତୁ କିଭଳିଆ ଫୁଲ ହେଇଛି ଆଉ କିଭଳିଆ ଫଳ ହେଇଛି। ତାପରେ ଲେମ୍ବୁ ପୁରା ହେଇକିନା ସିଆଡ଼େ ପାଚି ଆସିଲାଣି। ଆପଣ ମନ ଖୁସି ହେଇଯିବ ମୁଁ ଯଦି କହୁଛି ପାଚିନି। ଏଠି ଦେଖି ନିଅନ୍ତୁ ଲେମ୍ବୁ ପାଚି ଯାଇଛି ପୁରା। ଏମିତି ଆମର ବାରିପଟେ ଲେମ୍ବୁ ହେଇଛି। ଆଉ ଲେମ୍ବୁ ତ ଲେମ୍ବୁ, ପିଜୁଳି ଦେଖନ୍ତୁ କିଭଳିଆ ପିଜୁଳି ହେଇଛି। ଏ ପିଜୁଳି ମାନେ ପୁରା ମନ ଖୁସି ହେଇଯିବ ଖାଇଲା ମାନେ ପିଜୁଳି ଆପଣଙ୍କର। ଦେଖିନିଅନ୍ତୁ ଏମିତିଆ ଜିନିଷ। ଜୟ ଜଗନ୍ନାଥ ସୀତାରାମ।